ମୁଁ ସୂର୍ଯ୍ୟମଣି ପୃଷ୍ଟି। ମୋର ଏକ ରଚିତ କବିତା ଯାମିନୀର ଶେଷ ଜହ୍ନ ମୁଁ ପାଠ କରୁଛି, ଶୁଣନ୍ତୁ। ସନ୍ଧ୍ୟାର ଦୀପାଳି ଜାଳି, ସନ୍ଧ୍ୟାର ଦୀପାଳି ଜାଳି, ରୋଶଣୀର ବହ୍ନି ଢାଳି, ରୋଶନୀର ବହ୍ନି ଢାଳି, ଉଭା ହୁଏ ଆକାଶ ବକ୍ଷରେ, ଉଭା ହୁଏ ଆକାଶ ବକ୍ଷରେ, ନୀଳ ଜହ୍ନ ମୁଁ, ନୀଳ ଜହ୍ନ ମୁଁ। ତନୁ ମନ ଭିଜିଯାଏ, ତନୁ ମନ ଭିଜିଯାଏ, ନୀଳ ଜ୍ୟୋତ୍ସ୍ନା ଆଲୋକରେ, ନୀଳ ଜ୍ୟୋତ୍ସ୍ନା ଆଲୋକରେ, ଅନେକ ମନକୁ, ଅନେକ ମନକୁ ରଙ୍ଗିନୀ କରି ତୋଳେ ମୁଁ, ରଙ୍ଗିନୀ କରି ତୋଳେ ମୁଁ। ଜ୍ୟୋତ୍ସ୍ନାର ମିଠା ବାସ୍ନାରେ, ଜ୍ୟୋତ୍ସ୍ନାର ମିଠା ବାସ୍ନାରେ, ପାଗଳ ପରାଏ ହୁଏ ରାତ୍ରି, ପାଗଳ ପରାଏ ହୁଏ ରାତ୍ରି, କୁହୁକର ପସରା ମେଲାଇ, କୁହୁକର ପସରା ମେଲାଇ, ରାତ୍ରିର ଓଢ଼ଣା ଖୋଲି, ପ୍ରୀତିର ଗୁଞ୍ଜନ ତୋଳି, ରାତ୍ରିର ଓଢ଼ଣା ଖୋଲି, ପ୍ରୀତିର ଗୁଞ୍ଜନ ତୋଳି, ନୀଳ ନୟନେ କୁହୁକ ଭରି, ନୀଳ ନୟନେ କୁହୁକ ଭରି, ଉଭା ହୁଏ ଷୋଡ଼ଶୀ ରୂପରେ, ଉଭା ହୁଏ ଷୋଡ଼ଶୀ ରୂପରେ, ପୂର୍ଣ୍ଣ ଜହ୍ନ ମୁଁ, ପୂର୍ଣ୍ଣ ଜହ୍ନ ମୁଁ। ରାତ୍ରିର ଆୟୁଷ ବଢ଼େ, ରାତ୍ରିର ଆୟୁଷ ବଢ଼େ, ମୋ ରୂପ ଝଲକ ଢଳେ, ମୋ ରୂପ ଝଲକ ଢଳେ, ହୋଇଯାଏ ଧୀରେ ଧୀରେ, ହୋଇଯାଏ ଧୀରେ ଧୀରେ, ନିଷ୍ପ୍ରଭ ମୁଁ, ନିଷ୍ପ୍ରଭ ମୁଁ। ଯାମିନୀର ଶେଷ ଜହ୍ନ ମୁଁ, ଯାମିନୀର ଶେଷ ଜହ୍ନ ମୁଁ। ଆକାଶର ନୀଳ ବକ୍ଷେ, ଆକାଶର ନୀଳ ବକ୍ଷେ, ଉଷାର ସ୍ୱର୍ଣ୍ଣାଭ ଲୋକେ, ଉଷାର ସ୍ୱର୍ଣ୍ଣାଭ ଲୋକେ, ଦୂର ଦିଗନ୍ତର ଶେଷେ, ଦୂର ଦିଗନ୍ତର ଶେଷେ, ହଜିଯାଏ, ହଜିଯାଏ ଧୀରେ ଧୀରେ ମୁଁ, ହଜିଯାଏ ଧୀରେ ଧୀରେ ମୁଁ। ନମସ୍କାର।